ଆପଣ ଜାଣିଛନ୍ତି କି ଥଣ୍ଡା ଖାଦ୍ୟ ତୁଳନାରେ ଗରମ ଖାଦ୍ୟ କାହିଁକି ଆମକୁ ଅଧିକ ସୁସ୍ୱାଦୁ ଲାଗେ? ଆସନ୍ତୁ ସେ ବିଷୟରେ ଜାଣିବା। ଆମ ଜିଭରେ ଟିଆରପିଏମ୍ ନାମକ ଗୋଟିଏ ଗ୍ରନ୍ଥି ଅଛି। ତାହାର ଫୁଲ୍ ନାମ ହେଉଛି ରେଡ଼ିଏସନ୍ ଏଣ୍ଡ ପ୍ଲାଜମା ମେଡ଼ିକାଲ ସାଇନ୍ସ। ଏହାର କାମ ଖାଦ୍ୟର ତାପମାତ୍ରା ଅନୁଯାୟୀ ବ୍ରେନ୍ ପାଖକୁ ଖବର ଦେବା। ଟେଷ୍ଟ ଜିଭରେ ହିଁ କ୍ରିଏଟ୍ ହୁଏ, ବ୍ରେନ୍ରେ କେବଳ ଫିଲ୍ ହୁଏ। ଟିଆରପିଏମ୍ ଖାଦ୍ୟ ଗରମ ଥିଲେ ହାଇ ସ୍ପିଡ୍ ସିଗ୍ନାଲରେ ଆମ ବ୍ରେନ୍ ପାଖକୁ ପହଞ୍ଚାଇଥାଏ ଖାଦ୍ୟଟା କିପରି ଅଛି, ଏବଂ ଥଣ୍ଡା ହୋଇଯାଇଥିଲେ ତାହା ସ୍ଲୋ ସିଗ୍ନାଲ ବ୍ରେନ୍ ପାଖକୁ ପଠାଏ, ତେଣୁ ତାହା ଆମକୁ ଏତେ ଟେଷ୍ଟ ଲାଗିନଥାଏ। ଏକ୍ଜାମ୍ପଲ୍ ନେଇକି ଦେଖିବା, ଆଇସ୍କ୍ରିମ୍ ଥଣ୍ଡା ଥିଲାବେଳେ ଏତେ ଟେଷ୍ଟ ଲାଗେ ନାହିଁ, କିନ୍ତୁ ପାଟିରେ ତରଳିବା ପରେ ଜିଭ ଟଚ୍ ଯେତେବେଳେ ହେଇଯାଏ ସେତେବେଳେ ଆମକୁ ଟେଷ୍ଟ ଦୁଇଗୁଣା ହେଇଯାଏ। ଟେଷ୍ଟ ଲାଗିବାର କାରଣ ସେଣ୍ଟ, ସ୍ମେଲ୍, ଏରୋମା କାମ କରିଥାଏ। ନାକରେ ଗରମ ଖାଦ୍ୟ ବାସ୍ନା ଯାଇକି ଆମକୁ ଫୁଡ଼ି ଫିଲ୍ ଦେଇଥାଏ, କିନ୍ତୁ ଆମେ ଗରମ ଖାଦ୍ୟ ଖାଇବା ଉଚିତ। କାହିଁକି ନା ଗରମ ଖାଦ୍ୟରେ ବ୍ୟାକ୍ଟେରିଆ ଓ ମାଛି ମଧ୍ୟ ବସିନଥାନ୍ତି, ପିଓର ଫ୍ରେଶ୍। ନାକରେ ସ୍ମେଲ୍ ଓ ଜିଭରେ ଟେଷ୍ଟ ଆମକୁ ମିଳିଥାଏ, ତେଣୁ ଗରମ ଖାଦ୍ୟ ଆମକୁ ଅଧିକ ଥଣ୍ଡା ଖାଇବା ତୁଳନାରୁ ଅଧିକ ଭଲ ଲାଗିଥାଏ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।